ଆଜି ସକାଳୁ ସଞ୍ଜ ଯାଏଁ ଖାଲି ବର୍ଷା ଉପରେ ବର୍ଷା। ଆଉ ଏଇ ମେଘୁଆ ପାଗରେ ଟିକେ ଇଚ୍ଛା ହେଲା ସିଙ୍ଗଡ଼ା ଖାଇବା ପାଇଁ। ତାହେଲେ ଚାଲନ୍ତୁ ବନେଇବା। ତାପରେ ମୁଁ ଗୋଟେ ଥାଳିରେ ବେସନ ଆଉ ସେଇଥିରେ ଟିକେ ଲୁଣ ଆଉ ତେଲ ଦେଇକିରି ସୁନସୁନ ପାଗଟେ କରିଦେଲି ଆଉ ଭଲ ଭାବରେ ଚକୁଡ଼ି ଦେଲି ଆଉ ରେଡ଼ି ହେଇଗଲା ଆମର ଚିକ୍ ଚିକ୍ ମଇଦା ଦଳା। ତାପରେ ମୁଁ ତାକୁ ଟିକେ ରେଷ୍ଟ ପାଇଁ ଛାଡ଼ିଦେଲି 10 ମିନିଟ୍ ପାଇଁ। ତାପରେ ମୁଁ ନେଇଯାଇଥିଲି ଗାଜର, ବିଟ୍ ଆଉ ପିଆଜକୁ କୁଟ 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 କରିକିରି କାଟି ଦେଇଥିଲି ଆଉ ଟିକେ ଅଦାକୁ ବି ସେଇଟାକୁ ନେଇକିରି ମୁଁ ସବୁଯାକ କଢ଼େଇରେ ଗୋଟେ ଟିକେ ତେଲ ଦେଇ ତାକୁ ସବୁ ଭାଜିଦେଲି। ଆଉ ସେଇଥିରେ ମୁଁ ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ତରକାରୀ ମସଲା ପକାଇ ଦେଇଥିଲି। ତାପରେ ସେଇ ଯେଉଁ ମଇଦା ଦଳାଟା ରଖିଥିଲି ରେଷ୍ଟ ପାଇଁ, ତାକୁ ବାହାର କରିକିରି ଏମିତି ବେଲି ଦେଇକି ତାକୁ କାଟିଦେଲି ଆଉ ତା ଭିତରେ ପୁର ଦେଇ ଏମିତି ସବୁ ସିଙ୍ଗଡ଼ା ଛୋଟ ଛୋଟ କରିଦେଇଥିଲି। ତାପରେ ଆମେ ତାକୁ ତେଲରେ ଛାଣିଦେଲେ।